ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ, ଆଜି ଗୋଟେ ମୋର ପୁଣି ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିଜେନ୍ଦ୍ର କୁମାର ଗିରି। ଆଜିର ଭିଡ଼ିଓରେ ଆମେ ଜାଣିବା ଇଏସ୍ଆଇ ବିଷୟରେ, ଯେଉଁଟାକି ଆମର ଯେତିକି ଏମ୍ପ୍ଲୟି ମାନେ ଅଛନ୍ତି, ଯେଉଁମାନେ 21,000 ଟଙ୍କାରୁ କମ୍ ଦରମା ପାଆନ୍ତି, ସେମାନଙ୍କ ପାଇଁ ଇଏସ୍ଆଇ କଟେ। ଯେଉଁ ଇଏସ୍ଆଇ ବିଷୟରେ ଆପଣମାନେ ପ୍ରାୟ କିଛି କିଛି ଅବଗତ ଥିବେ, ସେଇ ଇଏସ୍ଆଇ ବିଷୟରେ ଆଜି ମୁଁ ଆପଣଙ୍କୁ ପୁରା ଜଣେଇବି। ସେଇ ଇଏସ୍ଆଇ କାର୍ଡ଼ରେ ଆମର ଲାଭ କ'ଣ ଏବଂ ଏଇ ଇଏସ୍ଆଇ କାର୍ଡ଼ କେମିତି କରାଯାଏ, ଏଇ ଇଏସ୍ଆଇ କାର୍ଡ଼ ଆମେ ପାଇବା କେମିତି, ଏଇ ଇଏସ୍ଆଇ କାର୍ଡ଼ରେ ଆମମାନଙ୍କର କ'ଣ ସୁବିଧା ରହିଛି। ଇଏସ୍ଆଇ, ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ୍, ଯେଉଁଟାକି ସବୁ ରାଜ୍ୟରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ତାକୁ ଚଲା ହେଇଥାଏ, ଯେଉଁଟା ଯେଉଁଠିକି ଆମେ ଏମ୍ପ୍ଲୟି ମାନେ ଯେଉଁମାନେ 21,000 ଟଙ୍କାରୁ କମ୍ ଦରମା ପାଆନ୍ତି, ସେଇମାନଙ୍କ ପାଇଁ ଏଇ ଇଏସ୍ଆଇ କଟେ। ଯେଉଁଟାକି ଆପଣମାନେ ଜାଣିଛନ୍ତି, ଆପଣ ଯେଉଁ ସାଲେରୀ ପାଆନ୍ତି, ସେ ଗ୍ରୋସ୍ ସାଲେରୀ ଉପରେ 0.75% ଇଏସ୍ଆଇରେ କଟେ ଏବଂ 3.25% ଏମ୍ପ୍ଲୟର ସେଠି ଦେଇ ଇଏସ୍ଆଇରେ ଜମା କରେ। ତ ଏଇ ଯେଉଁ ଇଏସ୍ଆଇ କାର୍ଡ଼ ଆପଣମାନେ କରିଛନ୍ତି କି ଆପଣମାନେ ଇଏସ୍ଆଇ ଅନ୍ତର୍ଭୁକ୍ତ ହେଇଛନ୍ତି କି ନାହିଁ, ତା ପାଇଁ ଆଗରୁ ଇଏସ୍ଆଇ ର ଗୋଟେ କାର୍ଡ଼ ମିଳୁଥିଲା, ଯେଉଁ କାର୍ଡ଼ ଅନୁସାରେ ଆପଣମାନେ ଇଏସ୍ଆଇ ଅନ୍ତର୍ଭୁକ୍ତ ଯେକୌଣସି ମେଡିକାଲ ଆପଣମାନେ ବେନିଫିଟ୍ ପାଇପାରୁଥିଲେ। ବର୍ତ୍ତମାନ ସେଇ ଇଏସ୍ଆଇ କାର୍ଡ଼ ମିଳୁନି, ଯେଉଁଟାକି ଆପଣଙ୍କୁ ଇ ପେହଚାନ କାର୍ଡ଼ କରିବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କୁ ଗୋଟେ ଇଏସ୍ଆଇ ନମ୍ବର ଦିଆହେଇଥିବ, ସେ ଇଏସ୍ଆଇ ନମ୍ବରରେ ଆପଣ ଡାଉନଲୋଡ୍ କରିବେ ଇଏସ୍ଆଇ ଫର୍ମ, ଯେଉଁଟା ଆପଣଙ୍କର ଇ ପେହଚାନ କାର୍ଡ଼। ଇ ପେହଚାନ କାର୍ଡ଼ ଡାଉନଲୋଡ୍ କଲା ପରେ ସେଠି ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କର ସମସ୍ତଙ୍କର ଫଟୋ ଦେବେ, ୱିଥ୍ ଆପଣ ବି ସେଇଠି ଗ୍ରୁପରେ ଥିବେ। ଯେଉଁମାନେ ଅବିବାହିତ ଅଛନ୍ତି, ସେମାନେ ତାଙ୍କ ଏବଂ ତାଙ୍କ ଡିପେଣ୍ଡେଣ୍ଟ, ଯେମିତି ତାଙ୍କ ବାପା ଆଉ ମା, ଏବଂ ଯେଉଁମାନେ ବିବାହିତ ଅଛନ୍ତି, ସେମାନେ ତାଙ୍କ ସ୍ତ୍ରୀ, ଛୁଆ ଏବଂ ତାଙ୍କ ବାପା ମା ସମସ୍ତଙ୍କର ଗୋଟେ ଗ୍ରୁପ ଫଟୋ ସେଇ ଇ ପେହଚାନ ଯେଉଁ ଫର୍ମ ଡାଉନଲୋଡ୍ ଆପଣ କରିବେ, ସେଇ ଇ ପେହଚାନ ଫର୍ମ ଡାଉନଲୋଡ୍ କଲା ପରେ ଆପଣ ସେଇଠି ଏଇ ଫଟୋକୁ ଲଗେଇକି ଅଫିସରେ ସବମିଟ୍ କରିବେ। ସବମିଟ୍ କଲା ପରେ ଯାଇ ଆପଣଙ୍କ ଯେଉଁମାନେ ଇନ୍ସୁରାନ୍ସର ଅନ୍ତର୍ଭୁକ୍ତ ଆସିବେ, ସେଇମାନଙ୍କର ସେଠି ପେହଚାନ ରହିବ ଏବଂ ସେଇ ପେହଚାନରେ ସମସ୍ତ ଆଧାର କାର୍ଡ଼ ନମ୍ବର ବି ମଧ୍ୟ ଆପଣମାନେ ସେଠି ଦେବେ। ଆଧାର କାର୍ଡ଼ ରହିବ ହେଲେ ଭବିଷ୍ୟତରେ ଆପଣଙ୍କୁ ଯେତେବେଳେ କୌଣସି ଇଏସ୍ଆଇ ହସ୍ପିଟାଲକୁ ଆପଣ ଯିବେ କି ଇଏସ୍ଆଇ ପାଇଁ ଆପଣ କ୍ଲେମ୍ କରିବେ, ଆପଣଙ୍କୁ ଆଉ ଅସୁବିଧା ହେବ ନାହିଁ। ଯଦି ଆପଣ ଏଇ ଜିନିଷଟି ନ କରୁଛନ୍ତି, ଆପଣମାନେ ଯେତେବେଳେ ଭବିଷ୍ୟତରେ କେତେବେଳେ ଆପଣଙ୍କ ନିଜର କି ଆପଣଙ୍କର ପରିବାରର କୌଣସି ସଦସ୍ୟଙ୍କର କିଛି ପ୍ରୋବ୍ଲେମ୍ ଆସେ, ଆପଣ ଯେତେବେଳେ ମେଡିକାଲକୁ ନେଇକି ଯିବେ, ଆପଣଙ୍କର ଇ ପେହଚାନ କାର୍ଡ଼ରେ ତାଙ୍କ ନାମ ଅନ୍ତର୍ଭୁକ୍ତ ନଥିବ, ଯେଉଁଥିପାଇଁ ସେମାନେ କୌଣସି ପ୍ରକାର ବେନିଫିଟ୍ ପାଇବେ ନାହିଁ। ଆମର ଇଏସ୍ଆଇ କାର୍ଡ଼ରେ ବେନିଫିଟ୍ କେତେ ପ୍ରକାର ଅଛି, କ'ଣ ଅଛି? ଯେମିତିକି ଆପଣ ଜାଣି ରଖନ୍ତୁ, ଆମର ଇଏସ୍ଆଇ କାର୍ଡ଼ରେ ମେଡିକାଲ ବେନିଫିଟ୍ ଅଛି, ସିକନେସ୍ ବେନିଫିଟ୍ ଅଛି, ମେଟର୍ନିଟି ବେନିଫିଟ୍ ଅଛି, ଡିସାବିଲିମେଣ୍ଟ ବେନିଫିଟ୍ ଅଛି, ଡିପେଣ୍ଡେନ୍ସ ବେନିଫିଟ୍ ଅଛି ଏବଂ ଫୁନରାଲ ଏକ୍ସପେନ୍ସ ପାଇଁ ବି ବେନିଫିଟ୍ ଅଛି। ମେଡିକାଲ ବେନିଫିଟ୍ରେ ଆପଣ ଏବଂ ଆପଣଙ୍କର ଯେଉଁମାନେ ଡିପେଣ୍ଡେଣ୍ଟ ଥିବେ, ସେଇମାନଙ୍କର ଯାହା ବି ଦେହ ଖରାପ ହେଲା, ଯାହା ବି ଟ୍ରିଟମେଣ୍ଟ ହେଲା, ଆପଣଙ୍କର ଇଏସ୍ଆଇ ର ଗୋଟେ ଡିସ୍ପେନ୍ସରୀ ଥିବ ସବୁ ଡିଷ୍ଟ୍ରିକ୍ଟରେ ଏବଂ ସେଠି ଜଣେ ଆଇଏମ୍ଓ ବସୁଥିବେ, ମାନେ ଇନଚାର୍ଜ ମେଡିକାଲ ଅଫିସର। ଆପଣ ଯାଇ ତାଙ୍କୁ ଦେଖା କରିବେ। ଦେଖା କଲା ପରେ ଆପଣମାନେ ସିଏ ଆପଣଙ୍କର ଯେଉଁ ରୋଗ ହେଇଥିବ, ଆପଣ ତାକୁ କହିଲା ପରେ ସିଏ ଆପଣଙ୍କୁ ସେଠି ମେଡିସିନ ଦେଇପାରନ୍ତି କି ଆପଣଙ୍କୁ ସିଏ କୌଣସି ନିକଟସ୍ଥ ଇଏସ୍ଆଇ ସହିତ ଟାଇ ଅପ୍ ଥିବା ହସ୍ପିଟାଲକୁ ଆପଣ ରେଫରାଲ ଦେଇପାରନ୍ତି। କିନ୍ତୁ ସିଏ ଯେଉଁ ରେଫରାଲ ପେପରଟି ଦେବେ, ସେଇ ରେଫରାଲ ପେପର ଏବଂ ଆପଣଙ୍କର ଇ ପେହଚାନ କାର୍ଡ଼ ଏବଂ ଆପଣଙ୍କର ଆଧାର କାର୍ଡ଼ ନେଇ ଆପଣ ସେଇ ମେଡିକାଲକୁ ଯିବେ। ସେଇ ମେଡିକାଲକୁ ଗଲା ପରେ ଆପଣଙ୍କୁ ସେଇ ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ମାଗଣାରେ ହେବ। ତାପରେ ଆସିଲେ ସିକନେସ୍ ବେନିଫିଟ୍। ସିକନେସ୍ ବେନିଫିଟ୍ରେ ଯଦି ଆପଣଙ୍କୁ କୌଣସି ରୋଗ ହେଇଛି ଆଉ ରୋଗଟା ଦୀର୍ଘମିଆଦୀ ହେଇଛି, ଯେମିତିକି ଆପଣଙ୍କୁ ମୁଁ କହି ରଖେ, ଯଦି ଟୋଟାଲ 365 ଦିନରେ ଆପଣଙ୍କର ସେମିତି କିଛି ବଡ଼ ରୋଗ ହେଇଛି କି ଗୋଡ଼ ଭାଙ୍ଗିଛି କି ହାତ ଭାଙ୍ଗିଛି କି ସେଇଭଳିଆ କିଛି ହେଇଛି, ତେବେ ଆପଣଙ୍କୁ ଗୋଟେ ବର୍ଷରେ 91 ଡେଜ୍ ବା 91 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଇଏସ୍ଆଇ ଛୁଟି ପ୍ରଦାନ କରିପାରିବ ଏବଂ ସେଇ ଛୁଟି ସମୟରେ ଆପଣ 70% ଆପଣଙ୍କର ଗ୍ରୋସ୍ ସାଲେରୀର ଆପଣ ଦରମା ପାଇପାରିବେ, ଇଏସ୍ଆଇ କାର୍ଡ଼ ଯେଉଁମାନଙ୍କର ଥିବ। ଆଉ ୟା ପରେ ଆମେ ଜାଣିବା ମେଟର୍ନିଟି ବେନିଫିଟ୍ ବା ମାତୃତ୍ୱ ହେଲେ କ'ଣ ଲାଭ ପାଇବେ। ଯେଉଁ ସ୍ତ୍ରୀ ଲୋକମାନେ ଚାକିରି କରିଛନ୍ତି, ଏଇ ସ୍କିମ୍ରେ କ'ଣ ଲାଭ ପାଇବେ? ଇଏସ୍ଆଇ ଯେଉଁମାନଙ୍କର କଟୁଛି, ସେମାନେ କ'ଣ ଲାଭ ପାଇବେ? ସେମାନେ ଟୋଟାଲ ଯେତେବେଳେ ଗର୍ଭଧାରଣ କରିବେ, ସେତେବେଳେ ତାଙ୍କୁ 12 ସପ୍ତାହ ବା 84 ଦିନ ପାଇଁ ଛୁଟି ମିଳିବ ଏବଂ ସେଇ ଛୁଟିରେ ତାଙ୍କୁ 100% ବା 100% ତାଙ୍କର ଦରମା ମିଳିବ। ତାପରେ ଆସିଲା ଡିସାବିଲିମେଣ୍ଟ ବେନିଫିଟ୍, ଯେଉଁଥିରେ କି ଆପଣଙ୍କ ଦି ଟାଇପ୍ର ଡିସେବଲମେଣ୍ଟ ରହୁଛି, ଯେଉଁଟାକି ଟେମ୍ପୋରାରୀ ଅର୍ ପାରମାନେଣ୍ଟ। ଯଦି ଆପଣ ଆଂଶିକ ଭାବରେ ଡିସେବଲ୍ ଅଛନ୍ତି କାମ କରିବା ପାଇଁ, ତେବେ ସେଇ ଅନୁସାରେ ଆପଣଙ୍କୁ ଛୁଟି ବି ମିଳିବ ଏବଂ ଆପଣଙ୍କୁ ସାଲେରୀ ବି ମିଳିବ। ଏବଂ ଯଦି ଆପଣ ଦୀର୍ଘ ଦିନ ଧରି ରହିବେ, ଧରି ନିଅନ୍ତୁ ବର୍ଷେ କି 2 ବର୍ଷ କି କେତେ ଦିନ ପର୍ଯ୍ୟନ୍ତ ଡକ୍ଟର ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରେସକ୍ରାଇବ୍ କରିଥିବେ, ସେତିକି ଦିନ ପର୍ଯ୍ୟନ୍ତ ରହିଲେ ଆପଣଙ୍କୁ ଏଇଠି ଆପଣମାନେ 90% ପର୍ଯ୍ୟନ୍ତ ଆପଣଙ୍କୁ ଦରମା ଇଏସ୍ଆଇ ଦେବ ଏବଂ ଛୁଟି ମଧ୍ୟ ଦେବ। ଆପଣଙ୍କର ଚାକିରିରେ କୌଣସି ଇଫେକ୍ଟ ପକେଇବ ନାହିଁ। ଆପଣ ଦରମା ବି ପାଇବେ ଏବଂ ଆପଣଙ୍କର ଇଏସ୍ଆଇ କାର୍ଡ଼ରୁ ଆପଣ ଛୁଟି ବି ପାଇବେ। ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ। ଡିପେଣ୍ଡେନ୍ସ ବେନିଫିଟ୍। ଡିପେଣ୍ଡେନ୍ସ ବେନିଫିଟ୍, ଆପଣଙ୍କର ଯେଉଁମାନେ ଡିପେଣ୍ଡେଣ୍ଟ ଥିବେ, ଯେଉଁମାନଙ୍କୁ ଆପଣ ଆପଣଙ୍କ ଇଏସ୍ଆଇ କାର୍ଡ଼ରେ ଡିପେଣ୍ଡେନ୍ସ ଦେଇଥିବେ, ସେଇଠି ଆପଣମାନେ ଜାଣି ରଖନ୍ତୁ, ଯଦି କେବେ ମୃତ୍ୟୁ ହେଇଯାଏ ସେହିପରି କୌଣସି ଶ୍ରମିକର, ତେବେ ସେଇ ଶ୍ରମିକର ଯେଉଁ ଯିଏ ଥିବେ ଡିପେଣ୍ଡେଣ୍ଟ, ତାଙ୍କୁ ତାଙ୍କ ଦରମାର ଗ୍ରୋସ୍ ସାଲେରୀର 90% ପର୍ଯ୍ୟନ୍ତ ସାଲେରୀ ତାଙ୍କୁ ଦିଆଯିବ ଜୀବନ ସାରା ପାଇଁ। ଏଇଟା ଆପଣ ଜାଣି ରଖନ୍ତୁ, ଯେଉଁଟାକି ବହୁତ ବେନିଫିଟ୍ ଆପଣମାନଙ୍କୁ ହେବ। ତାପରେ ଆସିଲା ଫ୍ୟୁନେରାଲ ବେନିଫିଟ୍। ଯଦି କିଏ ଡେଥ୍ କରେ, ତାଙ୍କ ଶବ ସଂସ୍କାର ପାଇଁ ଇଏସ୍ଆଇ ପକ୍ଷରୁ 15,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳେ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଥାଏ। ତାପରେ ଆପଣଙ୍କୁ ବୁଝେଇ ଦେଉଛି ଯେ ଆପଣଙ୍କର ଯଦି ଦେହ ଖରାପ ହେଲା କି କୌଣସି ଆକ୍ସିଡେଣ୍ଟ ହେଲା, ଆପଣ ପ୍ରଥମେ କରିବେ କ'ଣ? ପ୍ରଥମେ ଆପଣ ଆପଣଙ୍କର ନିକଟସ୍ଥ ଇଏସ୍ଆଇ ଡିସ୍ପେନ୍ସାରୀକୁ ଯିବେ। ସେଠି ଜଣେ ଡକ୍ଟର ଥିବେ, ଆଇଏମ୍ଓ, ଇନଚାର୍ଜ ମେଡ଼ିକାଲ ଅଫିସର। ତାଙ୍କୁ ଆପଣ ଦେଖେଇବେ ଯେ ସାର୍, ମୋର ଏଇପରି ଭାବରେ କି ଏଇଭଳିଆ ମୋ ଦେହ ଖରାପ ହେଇଛି, କି ଆପଣଙ୍କର ଯଦି ପ୍ରିଭିୟସ୍ କିଛି ରେକର୍ଡ ଥିବ, ତାକୁ ବି ତାଙ୍କୁ ଦେଖେଇବେ। ଦେଖେଇଲା ପରେ ସିଏ ସେଠି ଆପଣଙ୍କୁ ମେଡ଼ିସିନ ଦେବେ। ଯଦି ତାଙ୍କ ପାଖରେ ମେଡ଼ିସିନ ଆଭେଲେବୁଲ୍ ନଥିବ କି ଅଲଗା କୌଣସି ଅସୁବିଧା ତାଙ୍କ ଅଫିସରେ ଯଦି ଥାଇପାରେ, ତେବେ ଆପଣଙ୍କୁ ସେ ରେଫରେଲ ଦେବେ ଆଉ ଗୋଟେ ହସ୍ପିଟାଲରେ, ତାଙ୍କର ଯେଉଁ ଇଏସ୍ଆଇରେ ଯାହା ସହିତ କୋଲାବରେସନ୍ ଅଛି, ତା ସେଇ ହସ୍ପିଟାଲକୁ ସେ ଆପଣଙ୍କୁ ରେଫରେଲ ଦେବେ। ଯେତେବେଳେ ଆପଣ କୌଣସି ମେଡ଼ିକାଲକୁ ରେଫରେଲ ନେଇକି ଯାଉଛନ୍ତି, ଆପଣମାନେ ଜାଣି ରଖନ୍ତୁ, ଆପଣଙ୍କର ଇ ପେହଚାନ କାର୍ଡ଼ ନେଇକି ଯିବେ ଏବଂ ତା ସହିତ ଏଲିଜିବିଲିଟି ସାର୍ଟିଫିକେଟ୍ ବି ମଧ୍ୟ ଆପଣ ନେଇକି ଯିବେ। ସେଇ ମେଡ଼ିକାଲରୁ ହିଁ ଦେବେ, ଯେଉଁ ମେଡ଼ିକାଲକୁ ଆପଣ ଯାଇଥିବେ, ଡିସ୍ପେନ୍ସରୀକୁ, ଆପଣଙ୍କର ଇଏସ୍ଆଇ ଡିସ୍ପେନ୍ସରୀକୁ। ଏବଂ ଗ୍ରୁପ୍ ଫଟୋ, ଯେଉଁଠି ଆପଣ ବି ନିଜେ ଥିବେ, ସେଇ ଗ୍ରୁପ୍ ଫଟୋ ସହ ଆପଣଙ୍କର ଯେଉଁ ଇ ପେହଚାନ କାର୍ଡ଼, ସେଇଟା ନିଶ୍ଚୟ ନେଇକି ଯିବେ। ଏବଂ ଆପଣଙ୍କର ଏବଂ ଆଉ ଯାହାକୁ ଆପଣ ଦେଖେଇବା ପାଇଁ ଯାଉଛନ୍ତି କି ନିଜର, ଆପଣଙ୍କର ସବୁ ଆଧାର କାର୍ଡ଼ ନେଇକି ଯିବେ ଏବଂ ଇଏସ୍ଆଇ ଡିସ୍ପେନ୍ସାରୀରୁ ରେଫରାଲ ଗୋଟେ ପେପରରେ ଲେଖିକି ଆପଣଙ୍କୁ ଦେବେ। ସେଇଠି ସେତିକି ଜିନିଷ ଆପଣ ନେଇକି ମେଡ଼ିକାଲକୁ ଯିବେ। ମେଡ଼ିକାଲକୁ ନେଇକି, ଯେଉଁ ମେଡ଼ିକାଲକୁ ଇଏସ୍ଆଇ ଆପଣଙ୍କୁ ରେଫର କରିବ, ସେଇ ମେଡ଼ିକାଲକୁ ଆପଣ ଗଲା ପରେ ସେଇ ମେଡ଼ିକାଲ ଆପଣଙ୍କୁ ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ମାଗଣାରେ କରିବ। ଏବଂ ୟା ପରେ ଆପଣମାନେ ଜାଣି ରଖନ୍ତୁ, ଯେଉଁମାନଙ୍କର ଇଏସ୍ଆଇ କାର୍ଡ଼ ନାହିଁ, ସେମାନେ ତାଙ୍କ କମ୍ପାନୀର ଏଚ୍ଆର୍ଙ୍କଠୁ ଇଏସ୍ଆଇ ନମ୍ବର ମାଗି ଆପଣ ଇ ପେହଚାନ କାର୍ଡ଼ ପ୍ରଥମେ ଡାଉନଲୋଡ୍ କରନ୍ତୁ। ଇ ପେହଚାନ କାର୍ଡ଼ ଡାଉନଲୋଡ୍ କଲା ପରେ ଆପଣ ସେଇଠି ଆପଣଙ୍କ ଘରର ଗ୍ରୁପ୍ ଫଟୋ ସେଇଠି ଚିପକାନ୍ତୁ। ଚିପକେଇଲା ପରେ ଆପଣ ତାକୁ ନେଇକି ଇଏସ୍ଆଇ ଅଫିସରେ ସବମିଟ୍ କରନ୍ତୁ। ସବମିଟ୍ କଲା ପରେ ଯାଇ ଆପଣ ଇଏସ୍ଆଇରେ ସମସ୍ତେ ଆପଣଙ୍କ ଯେଉଁ ଯେଉଁମାନଙ୍କୁ ଆପଣ ଚାହୁଁଥିଲେ ଏବଂ ଆପଣ ନିଜେ ମଧ୍ୟ ଏବଂ ଯେଉଁମାନେ ଲିଗାଲି ଏଠି ରହିପାରିବେ ସେଇ ଆପଣଙ୍କ ଇଏସ୍ଆଇ କାର୍ଡ଼ରେ, ସେମାନଙ୍କର ନାମ ସେଠି ରହିବ। ହେଲେ ପରେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆପଣମାନଙ୍କୁ ଯଦି ମୋ ଇନଫର୍ମେସନ୍ ଏବଂ ମୋ ଭିଡ଼ିଓ ସବୁ ଭଲ ଲାଗୁଥାଏ, ତେବେ ବହୁ ମାତ୍ରାରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଏବଂ ଆପଣମାନଙ୍କର ସହଯୋଗ ମୋ ପାଇଁ ଏକାନ୍ତ କାମ୍ୟ। ଆପଣମାନେ ଆଗକୁ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, କାହା ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ସିଓର ଲେଖିବେ। ମୁଁ ଚେଷ୍ଟା କରିବି ମୋ ନଲେଜରୁ ଆପଣମାନଙ୍କୁ ଯେତିକି ମୁଁ ଜାଣିଛି, ଆପଣମାନଙ୍କୁ ସବୁ ଜଣାଇବା ପାଇଁ ଏବଂ ଆପଣଙ୍କୁ ମୋ ଆଡ଼ୁ ସହାୟତା ଦେବା ପାଇଁ। ଜୟ ଜଗନ୍ନାଥ।